हेलो फ्रेंड्स, नमस्कार। मु बबीता आपण मानक स्वागत करछि मो यूट्यूब चैनल को। ଏଠି ଆପଣ ମାନେ ଦେଖିପାରୁଥିବେ ଟାମ୍ପରା ଲେକ୍ର ଦୃଶ୍ୟ, ବହୁତ ହି ବଢ଼ିଆ ଲାଗୁଛି। ଆଗର ଟାମ୍ପରା ଲେକ୍ ଆଉ ଏବେର ଟାମ୍ପରା ଲେକ୍ ଯଦି ଆମେ ତୁଳନା କରିବା, ଆକାଶ ପାତାଳ ତ ଫରକ ଅଛି। ଏବେ ତ ବହୁତ ନିଟ୍ ଆଣ୍ଡ କ୍ଲିନ୍, ଆଉ ଏବେ ବହୁତ ଲୋକ ଏଠି ଆସୁଛନ୍ତି, ବହୁତ ଭିଡ଼ ଜମୁଛି। ବରହମପୁରର ଫେମସ୍ ଖାଡ଼ି ମାଂସ, ବରହମପୁର ଆସିବ ଆଉ ଖାଡ଼ି ମାଂସ ନ ଖାଇକି ଯିବ, ଏହା କ'ଣ ହେଇପାରିବ? ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ଆପଣଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ, ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଥ୍ୟାଙ୍କ ୟୁ।